Hey guys, welcome to my mini vlog. ଆଜି ହେଉଛି ପବିତ୍ର ରାକ୍ଷୀ ବନ୍ଧନ ଆଉ ଏଇ ଅବସରରେ ଆପଣମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା। ସକାଳୁ ସେଥିପାଇଁ ଘରେ ହାଉସଫୁଲ୍, ସମସ୍ତେ ଆସିକି ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଆଉ ମୁଁ ଚାଲିଲି ଟିକେ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ଚକୁଳି ଆଉ ଛୋଲେ ବଟରେ ହେଇଛି, କିନ୍ତୁ ମୋର ଇଚ୍ଛା ପଖାଳ ଖାଇବା ପାଇଁ। ସେଥିପାଇଁ ମୁଁ ରୁମ୍ ଭିତରେ ଆସିକି ଲୁଚିକି ପଖାଳ ଖାଉଛି। ଦେନ୍ ଆଜିର ଲଞ୍ଚରେ ଡାଲମା ହେଇଥିଲା, ତା ସହିତ ଭେଣ୍ଡି ପକୋଡ଼ା, କଲରା ଚିପ୍ସ। ଘରେ ଏପର୍ଯ୍ୟନ୍ତ କେହି ବି ଲଞ୍ଚ କରିନାହାନ୍ତି, କିନ୍ତୁ ମୋତେ ଏତେ ଭୋକ ଯେ କେହି ନ ଖାଇବା ଆଗରୁ ମୁଁ ବି ଚାଲିଲି ଖାଇବା ପାଇଁ। ଆପଣମାନେ ସାଙ୍ଗମାନେ ଭାବୁଥିବେ କି କେହି ଖାଇନାହାନ୍ତି, ଝିଅଟା କେମିତି ଖାଇଦେଉଛି। ନା, ସେମିତି ନୁହଁ। ସମସ୍ତେ ଖାଇଲା ବେଳକୁ 2ଟା 2:30 ହେଇଯାଏ, କିନ୍ତୁ ମୁଁ ମୋର 2ଟା ଭିତରେ ହିଁ ଖାଇବା ଖାଏ। ମୁଁ ଆଗତୁରା ଏଥିପାଇଁ ଖାଇଦେଉଛି, କାରଣ ମୁଁ ଖାଇସାରିଲା ପରେ ବି ସମସ୍ତଙ୍କୁ ଖାଇବାକୁ ଦେଇପାରିବି। ସେଥିପାଇଁ ମୁଁ ମୋର ଜଲ୍ଦି ଖାଇଦେଉଛି। ଦେଖୁନାହାନ୍ତି କେମିତି ଭୂତୁଣୀଙ୍କ ଭଳିଆ ମୁଁ ମୋର ଖାଇ ଚାଲିଛି। ଏତେ ଭୋକ ଯେ ଯେମିତି ଲାଗୁଛି 2 ଦିନ ହେଲା ମୁଁ ଖାଇନି। ଦେନ୍ ଶ୍ରେୟସ ଆମର କେକ୍ ଆଣି ପକେଇଲା ଫ୍ରିଜରୁ, କାଟିଦିଅ, ମୁଁ ମୋର ଖାଇବି ବୋଲି। କାରଣ ତାର ବର୍ଥଡେ ସରିଲାଣି, କିନ୍ତୁ ତାର କେକ୍ ଏପର୍ଯ୍ୟନ୍ତ ସରିନି। କେକ୍ରେ ତା ନେମ୍ଟା ଅଧା ରହିଯାଇଥିଲା, ସେଥିପାଇଁ ସେ କହୁଛି ସେ ନେମ୍ଟା ହିଁ ମୁଁ ଖାଇବି। ଦେନ୍ ଇଭିନିଂରେ ଚା ଟିକେ ପିଇଲି, ତା ସହିତ ସିମଲା ଲଙ୍କା, ମଥୁରା କେକ୍, ପାମ୍ପଡ଼, ଗଜାମୁଗ ବୁଟ। ଆଜି ସାଙ୍ଗମାନେ ଖାଲି ବ୍ଲଗ୍ରେ ମୋତେ ଦେଖିବେ, ମୁଁ ଖାଲି ଦିନ ସାରା ଖାଇ ଚାଲିଛି। ମୋ ପୁତୁରା କିଛି ଛାଡ଼ିଦେଲା, ତା ପ୍ଲେଟ୍ରୁ ଖାଇଦେଲି। ମୋ ଭଉଣୀ କିଛି ଛାଡ଼ିଦେଲା, ତା ପ୍ଲେଟ୍ରୁ ଖାଇଦେଲି। ଆଜି ଦିନଟା ଖାଲି ମୋର ଖାଇବା ଖାଇବାରେ ଯାଉଛି। ଲାଜ ଲାଗିଲାଣି ଖାଇ ଖାଇ, ସେଥିପାଇଁ ମୁଁ ମୋର ମୁହଁ ଲୁଚେଇକି ଖାଉଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଦେଖାହବ ଆଉ ଗୋଟେ ମିନି ବ୍ଲଗ୍ରେ।